କଣ କହୁଛନ୍ତି ଆପଣମାନେ? ମୁଁ ନା ଭୂତ ନା ପ୍ରେତ ନା ଡାହାଣୀ ପିଡ଼ୁଛି କାହାଣୀ ପିଡ଼ି ଆଜ୍ଞା ଆଜ୍ଞା ଗୋଟେ ମଣିଷଟାକୁ ଆପଣମାନେ କଣ ମେକଅପ୍ ଦେଲା ବେଳେ କଣ ମଣିଷ ଡରିଯିବେ କଣ କହୁଛନ୍ତି? ମୁଁ ଯୋଉଭଳିଆ ଦେଖ ଆଗରୁ ଯାହା ଦେଖାଉଥିଲେ ସେୟା ନୁହଁ, ସେଥିପାଇଁ କ୍ଷୀର ନାହିଁ ଆଜ୍ଞା ଆଜ୍ଞା ଆଉ କଣ ସେ ଓମଫେଡ଼ ବି ଲାଗି ଅଛି ଦେଶୀ ପିଲା ପରା ଆମେ ମୂଳରୁ ଦେଶୀ ଏବେ ବି ଦେଶୀ କଣ କହୁଛନ୍ତି ଆପଣ? ଶୁଣନ୍ତୁ ମିଡିଆ ଭାଇ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମର ଇଲେଟିସ୍ ପାର ଯିଏ ଓପନିଂ ହେଉଛି, ଗ୍ରାଣ୍ଡ ଓପନିଂ, ଆଉ ମୁଁ ଚାହିଁବି ଆମ ମିଡିଆ ଭାଇ ମାନେ ଆହୁରି ଆହୁରି ହାଇଲାଇଟ୍ ହଉ, କିନ୍ତୁ ମୁଁ ଏତିକି ଅନୁରୋଧ କରିବି ମିଡିଆ ଯୋଉଠି ଆମର ହାଇଲାଇଟ୍ ସେଇଠି, ସତରେ ମିଡିଆ ଯୋଉଠି ହାଇଲାଇଟ୍ ସେଇଠି, ଆଜିକା ଡେଟ୍ରେ ମିଡିଆ ହେଉଛନ୍ତି ନମ୍ବର ୱାନ୍। ଯେଉଁ ମେକଅପ୍ ଆର୍ଟିଷ୍ଟଙ୍କ କଥା କହୁଥିଲି ତାଙ୍କ ପାଇଁ କଣ କହିବି ଯେ ସେ ଯଦି ଡରି ଯାଆନ୍ତି ସେ ସହାନୁଭୂତି ଦେବେ କି ନାହିଁ? ଡର ନାହିଁ, ମୁଁ ଦେଖିବାକୁ କଳା କିନ୍ତୁ ଆଜ୍ଞା ହୃଦୟ ସଫା ଆଜ୍ଞା ବଢିଆ କଥା କହିଲେ ଆଜ୍ଞା ପ୍ରକୃତ ମୋ ହାର୍ଟରେ ଯାହା ସବୁ ଦିଲ୍ ଗାର୍ଡେନ ଗାର୍ଡେନ ଯୋଉ ଲେଟର ଲେଖାହେଇଛି ହୃଦୟ ସଫା, ସେଥିପାଇଁ ସେ କହିଲେ ମୁଁ ଚାହିଁବି କେହି ଡରିବେ ନାହିଁ ଆଜ୍ଞା, ଆପଣମାନେ ସମସ୍ତେ ଆସନ୍ତୁ। ମୁଁ ଏତିକି କହିବି ଦେଖନ୍ତୁ ମୁଁ କେତେ ଷ୍ଟାଇଲ ମୋର ଦେଖନ୍ତୁ ବଢିଆ, ମତେ ଦେଖିଲେ ବି ଲୋକ ବି କେହି କହିବେ ନାହିଁ ମୁଁ ବମ୍ବେ ବଡ ଲୋକ କେ ଲିଏ କୋଲକାତା କଲିଜା କାଟନେ କେ ଲିଏ କେତେ ନା ମାଡ୍ରାସ ମାରିଥିଲେ ଓଡ଼ିଶା ସବୁ ଉଡ଼ାନ କଲେ ସମସ୍ତ ମୂଳ ଉପର ତଳ ସବୁ ସାକ୍ଷୀ ଦେବା କଣ ଭିତରେ ଭିତରେ କୋଶ୍ଚିନ ପଚାରୁଛନ୍ତି ଆଜ୍ଞା ମେକଅପ୍ ନିହାତି ଦରକାର ଆଜ୍ଞା, ସମାଜକୁ ଦରକାର, ଷ୍ଟେପ୍ ଫିଲ୍ମ ପାଇଁ ଦରକାର, କ୍ୟାମେରା ପାଇଁ ଦରକାର ନିହାତି ଭାବେ ମେକଅପ୍ଟା ଏନି ଟାଇମ୍ ଦରକାର, ଯୋଉଠି କି ନିଜେ ତ ମେକଅପ୍ କଲେ ସେୟା ଲାଗେନି ଭଲ ଲାଗେନି, କିନ୍ତୁ ଇଲାଇଟି ସ୍ପା ଆଣ୍ଡ ସେଲୁନକୁ ଆସିବେ ତାହେଲେ ମେକଅପ୍ଟା ଅତି ସୁନ୍ଦର ଭାବେ ଆପଣମାନଙ୍କୁ ସୁନ୍ଦର କରିଦେବ, ଯିଏକି ଲୋକ ଆର ବି ଚାହିଦା ବଢିବ, ଲୋକମାନେ ବି ଡିମାଣ୍ଡ କରିବେ ଆହ କେତେ ସୁନ୍ଦର ଲାଗୁଛି, କଣ କହୁଛୁ ବିଶାଳ ବାବୁ କଣ ବି ଆସନ୍ତି ସେଲୁନ କମାଲ ନଥିଲେ ଆମେ କେମିତି ଆଜ୍ଞା ମାର୍କେଟକୁ ଆସିଥାନ୍ତୁ, ସେଥିପାଇଁ କ୍ୟାମେରା ଆଗରେ ଆମେ ଯୋଉ ସୁନ୍ଦର ଦେଖୁଛୁ ଲୋକ ଚିହ୍ନି ପାରନ୍ତି ଆଜ୍ଞା ଆପଣ ଏତେ ସୁନ୍ଦର, ପ୍ରକୃତରେ ଆମ ମନକୁ ଦେଖିଲେ କହିବେ କାହିଁ ଜଣାପଡ଼ନ୍ତ ନା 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 ସେ ଇଲାଇଟର କମାଲ ଥିଲା ବିଶାଳ ବାବୁ। ଥ୍ୟାଙ୍କ ୟୁ ସୋ ମଚ୍, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଇଲାଇଟ ସ୍ପା ଆଣ୍ଡ ସେଲୁନକୁ ଆସନ୍ତୁ, ନିଜର ସୌନ୍ଦର୍ଯ୍ୟ ବଢ଼ାନ୍ତୁ ଆଜ୍ଞା। ଯେଉଁଟାକି ମୋର ଖାରନଗର ବ୍ରାଞ୍ଚର ପ୍ରଥମ ବ୍ରାଞ୍ଚ ଇମିଟ୍ରି ଖାରନଗର ବ୍ୟାକ୍ ସାଇଡ୍ର ବିଡି ଅଫିସ, ସେକେଣ୍ଡ ବ୍ରାଞ୍ଚ ହେଉଛି ମୋର କେଶୁରା ସ୍କୋୟାର, ସେକେଣ୍ଡ ବ୍ରାଞ୍ଚ ଜଷ୍ଟ ଜାନୁଆରୀ 1 ତାରିଖରେ ମୋର ଓପନିଂ ହେଲା। ଏଇଟା ମୁଁ ଆଉ ମୋ ପାର୍ଟନର ଯିଏ ସୌରଭ ଦତ୍ତ ଯିଏ ଅଛନ୍ତି ସମର ଡକ୍ଟର ତାଙ୍କର ମୋର ଏଇଟା ପାର୍ଟନରସିପ୍ରେ ଏଇଟା ଆମେ ଇଲାଇଟି ସ୍ପାନ୍ ଗ୍ରୁପକୁ ଟେକ୍ ଓଭର ନେଲୁ। ଦେଖନ୍ତୁ ଏଇଟା ଆମେ ଯେତିକି ଷ୍ଟଡି କଲୁ ଏଇଟା ଗୋଟେ ପାଞ୍ଚ ବର୍ଷର ଇଲାଇଟି ସ୍ପାନ, ଏଠି ଆମର ଯେତିକି ଲୋକ ଆସୁଛନ୍ତି ଯାହା ବି ଯାହା କରୁଛନ୍ତି ସେଇଟାକୁ ଆମେ ଆଖିରେ ରଖିକି ଏଇ ଜିନିଷକୁ ଆମେ କିଛି ଆମେ ଯେତିକି ବେନିଫିଟ୍ ନ ପାଇବୁ ସେଟା ଆମେ କାହିଁକି ନେବୁ। ତାପରେ ଭୁବନେଶ୍ୱର ଭାଇ ଯୋଉ କହିଲେ ଭୁବନେଶ୍ୱର ଗଳି ଗଳିରେ ସ୍ପାନ୍ ସେଲୁନ, ଏଠିକି ସେ କାହିଁକି ଆସିବେ? ଯେତେ ଗଳି ଗଳି ସ୍ପାନ୍ ସେଲୁନ ହେଲେ କିଛିଟା ଅଛି ପ୍ରଫେସନାଲ, କିଛିଟା ଅଛି ନନ୍ ପ୍ରଫେସନାଲ, କାହାକୁ କହୁଛି ମୋର ପ୍ରଫେସନାଲ, ସେମିତି କାହାର ନନ୍ ପ୍ରଫେସନାଲ, କିନ୍ତୁ ଲୋକ ଇଲାଇଟିକୁ ଚାହିଦା କରିଛନ୍ତି, ସେଥିପାଇଁ ମୁଁ ଇଲାଇଟି କିଣିବା ପାଇଁ ଇଣ୍ଟରେଷ୍ଟେଡ୍ ହେବି। ଦେଖନ୍ତୁ ଯେମିତି ସବୁ ସ୍ପାନ୍ ସେଲୁନ ଯେମିତି କ'ଣ ଅଫର୍ ରହୁଛି କ'ଣ ନାହିଁ, ଆମର ଏଠି ସେମିତି ନର୍ମାଲ ଯେମିତି ରହୁଛି 20% 30% ସେଇଭଳିଆ ସବୁ ଡିସ୍କାଉଣ୍ଟ ରହୁଛି। ତାପରେ ଏଇଟା ଫାଇଭ୍ ଇୟର୍ସର ଇଲାଇଟି ସ୍ପାନ୍ ସେଲୁନ, ସେଇ ହିସାବରେ ମୁଁ ତାକୁ ନେଇକି ଆଗଉଛି। ସର୍ଭିସେସ୍ ଯେମିତି ଆମର ରହୁଛି ଏଇଟା ଟୋଟାଲ ୟୁନିସେକ୍ସ ରହୁଛି, ଲେଡ଼ିଜ୍ ଜେଣ୍ଟସ୍ କିଡ଼ସ୍, ଦେନ୍ ଇଏ ରହୁଛି ଆମର ବଡି ମସାଜ ରହୁଛି, ଆଉ ସେଲୁନ ଉପରେ ସବୁ ପ୍ରକାର ଆଇଟମ୍ ରହୁଛି, ଫେସିଆଲ, ହେୟାର କଟିଂ, ହେୟାର କଟ୍, ଲେଡ଼ିଜ୍ ମାନଙ୍କ ଯେମିତି ଅଲ୍ ସର୍ଭିସ, ପାର୍ଟି ମେକଅପ୍, ବ୍ରାଇଡ଼ାଲ ମେକଅପ୍ ଅରିଜିନାଲ ରହୁଛି। ଏଇଟା ଆମର ଓପନିଂ ଟାଇମିଂ ହେଉଛି ମର୍ଣ୍ଣିଂ 10:30 ରୁ 9:00। ଅଫର ସବୁଥିରେ ରହୁଛି, ସ୍ପା ସେଲୁନ ଉପରେ ତାଙ୍କର 30% ଡିସ୍କାଉଣ୍ଟ ରହୁଛି, ସ୍ପା ଉପରେ 20% ଡିସ୍କାଉଣ୍ଟ ରହୁଛି, ସେଇ ଉପରେ
ଲୋକ ବି ଆସୁଛନ୍ତି ଇଣ୍ଟରେଷ୍ଟେଡ୍ ଅଛନ୍ତି ସେଥିପାଇଁ ମୁଁ ଇଣ୍ଟରେଷ୍ଟେଡ୍ ହେଲି।